ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଉଦ୍ଯାପିତ ହୋଇଛି ନବରାତ୍ର ପୂଜା। ଏହି ଅବସରରେ ସିଂହଧ୍ୱଜ ରଥରୁ ମା ଓହ୍ଲାଇ ଆସି ମନ୍ଦିରରେ ପୂଜା ପାଉଛନ୍ତି। ମହାନବମୀ ଅବସରରେ ବିଳମ୍ବିତ ରାତିରେ ମା ଲାଖବିନ୍ଧା ପଡ଼ିଆକୁ ଯାଇ ଚାରି ଦିଗକୁ ସର ନିକ୍ଷେପ କରି ସମାଜର ପାପ ନାଶ କରିଥିଲେ। ଶେଷ ଦିନରେ ମାଙ୍କର ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥିଲା। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମାଙ୍କର ନବମୀ ପୂଜା ମା ସମାରୋହରେ ପାଳିତ ହେଉଛି। ସକାଳ ଠାରୁ ଭକ୍ତମାନଙ୍କ ପାଇଁ ପାଦ ଦର୍ଶନର ସୁଯୋଗ ଥିଲା। ଭକ୍ତମାନେ ବହୁଳ ସଂଖ୍ୟାରେ ଆସି ମାଙ୍କର ପାଦ ଦର୍ଶନ କରିଥିଲେ ଏବଂ ଦିନସାରା ମଧ୍ୟ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଅପରାହ୍ନ 4ଟାରୁ ରଥଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ ଥିଲା ରଥଯାତ୍ରା। ରଥଯାତ୍ରାର ବେଢ଼ା ପରିକ୍ରମା କରିବା ପରେ ରଥଯାତ୍ରା ଶେଷ ହେବା ପରେ ବର୍ତ୍ତମାନ ସାନ୍ଧ୍ୟ ଦର୍ଶନ ପାଇଁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ମା ବିରଜାଙ୍କ ଶକ୍ତିପୀଠରେ ନବରାତ୍ର ପାଳନର ରହିଛି ସ୍ୱତନ୍ତ୍ର ପରମ୍ପରା। ପବିତ୍ର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଦିବସୀୟ ପୂଜା ଦଶହରା ବା ଦଶମୀ ଦିନ ସରିଥାଏ। ପ୍ରତିପଦାଠାରୁ ମା ସିଂହଧ୍ୱଜ ରଥରେ ବିରାଜମାନ ହୋଇ ନିଜ ମନ୍ଦିର ଚାରିପଟରେ ପରିଭ୍ରମଣ କରିଥାନ୍ତି। ଏଥିସହିତ ବଡ଼ି ଭୋରୁ ମାଙ୍କର ପାଦସ୍ପର୍ଶ ଓ ମୁଖ ଦର୍ଶନ ଭଳି ଏକ ସୁଯୋଗ ମିଳିଥାଏ ଶ୍ରଦ୍ଧାଳୁମାନଙ୍କୁ। ସକାଳ 5ଟାରୁ ଆସିକି ଏଠି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛୁ, କିନ୍ତୁ ଲୋକଙ୍କର ଗହଳି ବହୁତ ହିଁ ଚାଲିଛି। ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ମାଆଙ୍କର ପାଦ ଦର୍ଶନ ପାଇଁ। ତ ଏଠି ବିଶ୍ୱାସ ରହିଛି ଯେ ମାଆଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୁଏ ଓ ଅପରାହ୍ନରେ ଆମେ ଆସି ଏଠି ମାଆଙ୍କର ରଥର ଦୌଡ଼ି ଟାଣିଲେ ଆମର ବହୁତ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେଥିପାଇଁ କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କର ଏଇଠି ଭିଡ଼ ଜମିଥାଏ। ହମ୍ ବିହାର ସେ ଆଏ ହେଁ ପହଲି ବାର ମାତା କା ଦର୍ଶନ କେ ଲିଏ। ୟହାଁ ପେ ମା ଶକ୍ତି କା ସ୍ୱରୂପ ହେ, ମା କା ଏକ ଶକ୍ତି ପୀଠ ହେ ୟହାଁ ପେ। ଇସଲିଏ ହମ୍ ଲୋଗ ବହୁତ ଆସ୍ଥା ରଖତେ ହେଁ ଭଗବତୀ ପେ। ଐସେ ହମ୍ ଲୋଗ ବ୍ରତ ରଖେ, ନବରାତ୍ରି କରତେ ହେଁ ହମ୍ ଲୋଗ। ଶକ୍ତି ସ୍ୱରୂପ ହେ, ଇସଲିଏ ହମ୍ ଲୋଗ ନବରାତ୍ରି ମେ ବ୍ରତ ଭି ରଖତେ ହେଁ। ମାତା କା ଜୋ ହେ ହମ୍ ଲୋଗ ବହୁତ ପୂଜା ଅର୍ଚ୍ଚନା କରତେ। ସେପଟେ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ। ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେଥିପାଇଁ ପ୍ରଶାସନ ତରଫରୁ ତଥା ମନ୍ଦିର ପ୍ରଶାସନ ତରଫରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି, ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ଧାଡ଼ି। ତା ଛଡ଼ା ଭକ୍ତମାନଙ୍କର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଗୋଟିଏ ଡକ୍ଟର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ତା ଛଡ଼ା ଫାୟାର ଗାଡ଼ି ମଧ୍ୟ ଅଛି। ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ମହିଳା ଏବଂ ପୁରୁଷ ପୋଲିସ ସହ ମାଜିଷ୍ଟ୍ରେଟ ମଧ୍ୟ ଡେଭଲପମେଣ୍ଟ ହୋଇଛନ୍ତି। ମା ବିରଜା ନବରାତ୍ରରେ ଦୁର୍ଗାଙ୍କ ରୂପରେ ପୂଜା ପାଇଥାନ୍ତି ଓ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଇଥାଏ। ନବଦୁର୍ଗା ପୂଜାରେ ଅଛି ଦୁଇ ପୂଜା ଦେବୀ। ଭାରତବର୍ଷରେ ଦୁଇ ପୂଜା ଦେବୀ ଆଉ କୌଣସି ଜାଗାରେ ନାହିଁ। ଭାରତବର୍ଷରେ ଗୋଟିଏ ଦେବୀ, ଦୁଇ ପୂଜା ଦେବୀ। ଦୁଇ ପୂଜା ଦେବୀଙ୍କୁ ଦର୍ଶନ ପାଇଁ ମାଆଙ୍କ ମୁଖରେ ଆଜି ପଞ୍ଚଦେବତା ସମସ୍ତେ ପୂଜା ପାଇବେ। ଗଣେ ନାରାୟଣ ରୁଦ୍ରେ ଭାସ୍କରେ ତଥା ରୁଦ୍ରେ ଅମ୍ବିକେ ଭାସ୍କରେ ମାଆଙ୍କ ମୁଖରେ ପଞ୍ଚଦେବତା ଅଛନ୍ତି। ଗଣପତି ଫଣି ସମ୍ରାଟ ଯୋଗୀ ଲିଙ୍ଗେନ୍ଦୁ ଚୂଡ଼ା ରଚୟିତୁ ବିରଜା ମେ ମଙ୍ଗଳଂ ମଙ୍ଗଳାରମ୍ ଗଣେଶ ବାସୁକୀ ଯୋନି ଲିଙ୍ଗ ଚୂଡ଼ା ଆଜି ସେଇ ପଞ୍ଚଦେବତା ଆଉ ମାଆଙ୍କ ଯେତେ ଚାତୁର୍ପାଶ୍ୱର ଯେଉଁ ଦେବାଦେବୀ ଅଛନ୍ତି ଆଜି ତାଙ୍କୁ ଶାନ୍ତି କରାଯିବା ପାଇଁ ଆଜି ଶେଷ କରାଯାଏ। ସେଥିପାଇଁ ଦୁର୍ଗା ପୂଜା ମାଆଙ୍କୁ ନବମୀ ପୂଜା ପରେ ମାଆଙ୍କ ଭକ୍ତମାନେ ଆସି ଦର୍ଶନ କରିକି ଯାଆନ୍ତି। ଏଭଳି ଏକ ସ୍ୱତନ୍ତ୍ର ପୂଜା ଦେଖିବାକୁ ଶ୍ରଦ୍ଧାଳୁ ପୁଣି ଅପେକ୍ଷା କରିବେ ଆର ବର୍ଷକୁ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।